ଏଠାରେ ଭକ୍ତିରେ ମାଗିଲେ ମନସ୍କାମନା ନିଶ୍ଚିନ୍ତ ପୂରଣ ହୁଏ। ହେଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ। ସକାଳୁ ସକାଳୁ ରେଡି ହେଇ ସାଙ୍ଗମାନଙ୍କ ସହିତ ମୁଁ ବାହାରିଲି ମନ୍ଦିର। ଆଜି ହେଉଛି ଶିବରାତ୍ରି, ତ ସବୁ ସାଙ୍ଗମାନେ ଆମେ ମିଶିକି ଚାଲିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ଏଠି ଆମେ ଭୋଗ କିଣୁଥିଲୁ। ଭୋଗ କିଣି ସାରି ମନ୍ଦିର ଭିତରକୁ ଗଲୁ। ଆଉ ଏତେ ଭକ୍ତମାନଙ୍କର ଭିଡ, ଭକ୍ତମାନଙ୍କର ଏତେ ବଡ ଲାଇନ ଦେଖିକି ଆମେ ତ ଫାଷ୍ଟ ଭାବିଥିଲୁ ଦର୍ଶନ କରିପାରିବୁନି ବୋଲି, କିନ୍ତୁ ଭଗବାନଙ୍କର କୃପା ଥିଲା ଆମେ ବହୁତ ଭଲସେ ଦର୍ଶନ କରିଥିଲୁ। ଆଉ ବହୁତ ଭଲରେ ପୂଜା ମଧ୍ୟ ହୋଇଥିଲା। ଦୀର୍ଘ 2 ଘଣ୍ଟା ଅପେକ୍ଷା କରିବା ପରେ ଖରାରେ ଆମେ ଦର୍ଶନ କରିଥିଲୁ। କନଷ୍ଟାଣ୍ଟଲି 2 ଘଣ୍ଟା ଠିଆ ହେବା ଖରାରେ ତ କଷ୍ଟ ଥିଲା ଆମ ପାଇଁ, କିନ୍ତୁ ମହାଦେବଙ୍କୁ ଦର୍ଶନ ପରେ ସେ କ୍ଳାନ୍ତ ଆପେ ହିଁ ହଟି ଯାଇଥିଲା। ପୁଣି ଶିବ ମନ୍ଦିର କେବଳ ଧାର୍ମିକ ସ୍ଥଳ ନୁହଁ, ଏହା ହେଉଛି ଆତ୍ମିକ ଶକ୍ତି ଓ ଭକ୍ତିର ଏକ ଜୀବନ୍ତ ପ୍ରତୀକ। କୁହାଯାଏ ଏଠାରେ ଭକ୍ତି ଭାବରେ ପ୍ରାର୍ଥନା କଲେ ମନସ୍କାମନା ନିଶ୍ଚୟ ପୂରଣ ହୁଏ। ବିଶେଷ କରି ମହାଶିବରାତ୍ରି ମାନେ ଆଜି ପରିକା ଦିନରେ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି ଭୋଳାନାଥଙ୍କ ଦର୍ଶନ ପାଇଁ ଓ ନିଜର ମନସ୍କାମନା ମାଗିବା ପାଇଁ। ସେଥିପାଇଁ ଏଠି ଏକ ବଡ ମେଳା ଆୟୋଜିତ ହୁଏ, ବାରୁଣୀ ମେଳା ନାମରେ ପରିଚିତ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ଆମକୁ ତ ରାତିରେ ବାହାରକୁ ଛାଡିବେନି ମନ୍ଦିରରେ ଦୀପ ଜାଳିବା ପାଇଁ। ସେଥିପାଇଁ ମୁଁ ରୁମରେ ଜାଳି ଦେଇଥିଲି ଦୀପ ଭଗବାନଙ୍କ ପାଖରେ। ଭିଡିଓଟି ଯଦି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ।